ଘରେ କିଛି ପରିବା ନଥିଲେ ମୁଗ ଡାଲିରେ ଓ ବିନା ପିଆଜ ରସୁଣରେ ତିଆରି ଏହି ତରକାରୀକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ସେ ରୁଟିରେ ହଉ ବା ଭାତରେ ହଉ। ମୁଗ ଡାଲିର ଏଇ ତରକାରୀ ବନେଇବା ପାଇଁ ଏଇଠି ମୁଁ 3/4 କପ୍ ବା 150 ଗ୍ରାମର କଞ୍ଚା ମୁଗ ଡାଲିକୁ 3-4 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ଏଠି ମୁଗ ଡାଲି ବତୁରି ଗଲା। ତାପରେ ଧୋଇକି ତାକୁ ଗ୍ରାଇଣ୍ଡର ଜାରରେ ଦେଇଦେବା। ଏକ୍ସେସ୍ ପାଣିକୁ ବାହାର କରିନେବେ। ସେଥିରେ କଞ୍ଚା ଲଙ୍କା, ଅଦା, ଜିରା, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ହେଙ୍ଗୁ ଆଉ ଲୁଣ ଦେଇକି ଆକୁ ହାଲକା ଦରଦରା କରିକି ବାଟି ନେବା। ଆକୁ ବାଟିଲା ବେଳେ କମ୍ ପାଣି ଦେବେ, 1-2 ଚାମଚ ପାଣି ଦେବେ, ବହଳିଆ କରିକି ବାଟିବେ। ଆଉ ବଟାରେ କଟା ଧନିଆ ପତ୍ର ଦେବା ଆଉ 2-3 ପିସ୍ ଖାଇବା ସୋଢ଼ା ପକାଇବା, ଟିକେ ହାଲକା ଯେମିତି ହେଇଯିବ। ଆଉ 3-4 ମିନିଟ୍ ପାଇଁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ମୁଗ ବଟାକୁ ପକୁଡ଼ି ଭଳି ଛାଣି ପାରିବେ, ନାଇଁ ତ ତାୱାରେ ଅଳ୍ପ ଟିକେ ତେଲ ଦେଇକି ଛୋଟ ଛୋଟ ବରା କରିପାରିବେ। ଏଇଠି ମୁଁ ଗୋଟେ ଅପେ ପ୍ୟାନରେ ଅଳ୍ପ ଟିକେ ଟିକେ ତେଲ ଦେଇକି ଲୋ ମିଡ଼ିୟମ ଫ୍ଲେମ୍ରେ ଛୋଟ ଛୋଟ ଅପମ ମୁଁ ବନେଇ ନେଇଛି। ଆଉ ଏବେ ଗୋଟେ ମସଲା ରେଡ଼ି କରିବା। ଟମାଟୋ, କଞ୍ଚା ଲଙ୍କା, ଅଦାର ଗୋଟେ ପେଷ୍ଟ ବନେଇ ନେଇଛି। ଆଉ ଗୋଟେ ବୋଲ୍ରେ 1/4 କପ୍ ଫ୍ରେଶ୍ ଦହି ନେଇଛି। ସେଥିରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ରେଡ୍ ଚିଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବା। ଆଉ ହେଇଗଲା। ଏବେ ଆମେ କଡ଼େଇରେ ତେଲ ଦେବା, ଗୋଟା ଜିରା ଆଉ କିଛି ଗୋଟା ଗରମ ମସଲା ଦେବା। ଆଉ ଟମାଟୋ, ଅଦା, କଞ୍ଚା ଲଙ୍କାର ପେଷ୍ଟକୁ ପ୍ରଥମେ ଦେଇକି ଦହିରେ ସବୁ ଯେଉଁ ମସଲାକୁ ଗୋଳେଇକି ରଖିଥିଲେ, ତାକୁ ଦେଇଦେବା। ଆଉ ମସଲାକୁ 6-7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ତାପରେ କିଛି ସିଝା ଆଳୁ କାଟିକି ଏଥିରେ ଦେବା ଆଉ ଟିକେ କଷି ନେବା। ଆଉ ଦରକାର ହିସାବରେ ପାଣି ଦେବା, ମାନେ ଆପଣମାନେ କେତେ ଝୋଳ ରଖିବେ ସେଇ ହିସାବରେ। ଝୋଳକୁ ଭଲ ଭାବରେ ଫୁଟେଇ ନେବା। ଫୁଟିଗଲା ପରେ ଆମର ଯେଉଁ ମୁଗ ଡାଲିର ଅପମ ଗୁଡ଼ା ପକାଇବା ଆଉ କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରାନ୍ଧିବା। ତାପରେ କଟା ଧନିଆ ପତ୍ର, କିଛି ଗରମ ମସଲା ଆଉ 1 ଚାମଚ ଗୁଆ ଘିଅ ଦେଇକି ଗୋଳେଇ ନେବା। ଏଇଠି ଆମର ମୁଗ ଡାଲିର ଏଇ ଟେଷ୍ଟି ତରକାରୀ ରେଡ଼ି।